ନମସ୍କାର ଦର୍ଶକ ବନ୍ଧୁ। ଆଉ ଆଜି ଆମେ ଗୋଟେ ବହୁତ ବଢ଼ିଆ ପବିତ୍ର ଜାଗାରେ ଆସିକି ପହଞ୍ଚେ। ଖୋର୍ଦ୍ଧା ଜିଲ୍ଲାର ଚିଲିକା ମଧ୍ୟରେ ଏହା ଅବସ୍ଥିତ, ଯାହାର ନାଁ କାଙ୍କଣ ଶିଖରୀ। ଆଉ ଆକୁ ଅଳ୍ପ ବହୁତ ଖୋର୍ଦ୍ଧାରେ ବହୁତ ପରିଚିତ ହେଲେ ବି ଓଡ଼ିଶାର ବାହାର ଜିଲ୍ଲାମାନଙ୍କରେ ଏହା ଆଜି ବି ଲୁକାୟିତ ଅବସ୍ଥାରେ ଅଛି। ଏହାର ମାହାତ୍ମ୍ୟତା ଏହା ହେଉଛି କି ଜଗନ୍ନାଥ ମନ୍ଦିରକୁ ମୋଗଲମାନେ 21 ଥର ଆକ୍ରମଣ କରିଛନ୍ତି। ତା ଭିତରୁ ଇଏ ଗୋଟିଏ ଥର ଆକ୍ରମଣର ଶିକାର ହେଇଥିଲେ, ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ ମୋଗଲ ସମ୍ରାଟ ଯେତେବେଳେ ଆକ୍ରମଣ କରିଥିଲା, ତାର ସେନାପତି ତକି ଖାନ ସେଇ ସମୟରେ ଜୋରଦାର ଆକ୍ରମଣ କରିବାର ସାଜିଶ କରିଥିଲା, ଯାହାକୁ ଖବର ପାଇ ସେବାୟତମାନେ ଆଗରୁ ଭାର୍ଗବୀ ନଦୀ ଦେଇ ଚିଲିକା ମଧ୍ୟରେ ଗୋଟେ ଟାପୁ ଅଛି, ଯେଉଁଟାକି ଏଇଟା କାଙ୍କଣ ଶିଖରୀ କୁହାଯାଏ, ସେଠି ଆଣି ମହାପ୍ରଭୁ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ ଆଣି ଏଠି ଲୁଚେଇଥିଲେ, ଯାହାକି 6 ମାସ 21 ଦିନ ଧରି ମହାପ୍ରଭୁ ଏଇଠି ରହିଥିଲେ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ସେଇ ସମୟ ମଧ୍ୟରେ ମହାପ୍ରଭୁଙ୍କର ଘୋଷଯାତ୍ରା ମଧ୍ୟ ଏଇଠି ପାଳନ କରାଯାଇଥିଲା। ସେଇ ଡଙ୍ଗା ମାଧ୍ୟମରେ ଚାପ ଖେଳିକି ସେ ମାଉସୀ ମା ମନ୍ଦିରକୁ ଯାଇଥିଲେ। ସେଇ ସମୟର କଥା। ଇଏ ହେଉଛି ସେଇ ପବିତ୍ର କାଙ୍କଣ ଶିଖରୀ। ଆଉ ନାଁ ଯେମିତି କାଙ୍କଣ ଶିଖରୀ, ଏଠି ସେଇଭଳି କାଙ୍କଣ ମଧ୍ୟ ଫଳେ। ବର୍ଷକୁ ଦୁଇ ଚାରି ଥର ଜଗନ୍ନାଥଙ୍କ ଭୋଗ ପାଇଁ ଏଠୁ କାଙ୍କଣ ମଧ୍ୟ ଯାଇଥାଏ ମହାପ୍ରଭୁଙ୍କ ପାଇଁ। ଆଉ ସମସ୍ତ ପ୍ରକାର ସେବା ନୀତି ଗତି ଆମ ଜଗନ୍ନାଥ ଧର୍ମ ଅନୁସାରେ ଏଠି ପାଳନ କରାଯାଏ। ଆଉ ବହୁତ ବଢ଼ିଆ ଜାଗା, ମୋତେ ବଢ଼ିଆ ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ନେଚର ଅଛି। ନୀଳାମ୍ବୁ ଚିଲିକାର ଗୋଟେ ଟାପୁ ଭିତରେ ଏହା କାଙ୍କଣ ଶିଖରୀ ଅବସ୍ଥିତ, ଯେଉଁଠି ନିଜେ ମହାପ୍ରଭୁ 6 ମାସ ଦିନ ଏଠି କାଟିଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ସେ 6 ମାସ ମଧ୍ୟରେ କୌଣସି ନୀତିକାନ୍ତି ଯେମିତି ହେବା କଥା ସେମିତି ହେଇଥିଲା। ଆଉ ତକି ଖାନ ଯେଉଁ ଆକ୍ରମଣର ସାଜିଶ କରିଥିଲା, ସେ ସେଥିରେ ବିଫଳ ହେଇଥିଲା, ଯେଉଁଟାକି ସେବାୟତ ମାନେ ଭଗବାନଙ୍କୁ ଭାର୍ଗବୀ ନଦୀ ଦେଇକି ଏଠିକି ଆଣିକି ରଖିଥିଲେ। ଆଉ ଇଏ ହେଉଛି ସେଇ ପବିତ୍ର ଜାଗା। ଆସନ୍ତୁ, ଆମେ ଦେଖିକି ବୁଲେଇବା କେମିତି ଜାଗା ଅଛି, କ'ଣ ଅଛି, ଭଗବାନ କେଉଁଠି ପୂଜା ପାଇଥିଲେ, କ'ଣ କରିଥିଲେ। ଆମେ ସମସ୍ତେ ସବୁ ଜିନିଷ ଆମେ ଦେଖିବାକୁ ଚେଷ୍ଟା କରିବୁ। ଆଉ ଆପଣ ସମୟ ପାଇଲେ ନିଶ୍ଚିନ୍ତ ଏଠିକି ଆସିକି ବୁଲି ଯାଆନ୍ତୁ। ଏହା ଆମ ଧର୍ମ ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଏହା 1731 ମସିହାର ଏ ଟାପୁକୁ ଠାବ କରାହେଇଥିଲା ଏବଂ ଭଗବାନ ଏଇଠି ରହିକି ପୂଜା ଅର୍ଚ୍ଚନା ପାଇଥିଲେ। ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ଯେଉଁ କାଙ୍କଣ ଶିଖରୀ କଥା କହିଥିଲି, 1731 ମସିହାରେ ମହାପ୍ରଭୁ ଜଗନ୍ନାଥ ଯେଉଁ ଆକ୍ରମଣର ଶିକାର ହେଇଥିଲେ, ଯେଉଁ 6 ମାସ 21 ଦିନ ଧରିକି ଦିନ କାଟିଥିଲେ, ଇଏ ହେଉଛି ସେଇ କାଙ୍କଣ ଶିଖରୀ, ନୀଳାମ୍ବୁ ଚିଲିକା ମଧ୍ୟରେ ଅବସ୍ଥିତ।